ନିଜ ବାପା ମାଙ୍କଠୁ ପଇସା କଣ କଳେ ବେଳେ କୌଶଳ ନେଉଛନ୍ତି ଏବଂ ଦରକାର ପଡ଼ିଲେ କିଡନାପିଂ ଭଳିଆ କେସ୍ ମଧ୍ୟ ସାମ୍ନାକୁ ଆସିଛି। ସାବଧାନ ସାବଧାନ କରିବାର କାରଣ ହେଉଛି ଯୁବପିଢ଼ି ଏବଂ ଟିନ୍ ଏଜ୍ର ପିଲାମାନଙ୍କୁ ଧୀରେ ଧୀରେ ମୃତ୍ୟୁର ମାସ ଗ୍ରାସ କରିବାକୁ ବସିଛି। ବିଭିନ୍ନ ସମୟରେ ବିଭିନ୍ନ ଘଟଣା ମାନ ଘଟୁଛି ଏବଂ ଆପଣମାନେ ନ୍ୟୁଜ ମିଡିଆରେ ହଉ ବା ଟିଭି ମିଡିଆରେ ହଉ ଆପଣ ଦେଖୁଛନ୍ତି ଶୁଣୁଛନ୍ତି। ଆପଣ ତ ସତର୍କ ହଉଛନ୍ତି, ଆପଣ ପିଲା କିନ୍ତୁ ସତର୍କ ହଉନାହାନ୍ତି। ସେମାନେ ପିଲା ନା, ଟିନ୍ ଏଜ୍ ପିଲା, ସେମାନେ ସାଙ୍ଗ ସାଥିରେ ପଡି ହଉ ବା ଖାଲି ସମୟରେ ହଉ କିମ୍ବା ବ୍ୟସ୍ତତା ଭିତରେ କୌଣସି ପ୍ରକାର ଧୀରେ ଧୀରେ ମାୟା ଜାଲ ତାଙ୍କୁ ଗ୍ରାସ କରୁଛି। ଏଠି ଖାସ କରି ଗୋଟେ ରୋଲ ରହିବ ଯୋଉମାନଙ୍କୁ ଆମେ ହିରୋ ବୋଲି ବନେଇଛେ, ଯେମିତିକି ଫିଲ୍ମ ଷ୍ଟାର ହେଲା, କ୍ରିକେଟର ହେଲା, ଯେମିତିକି ଶାହରୁଖ ଖାନ, ଅଜୟ ଦେବଗନ, ଏମିତିକି ଧୋନି। କଣ ଏମାନଙ୍କୁ ଏତେ ପଇସା ଅଭାବ ପଡୁଛି ମାନେ ଲାଷ୍ଟକୁ ବେଟିଂ ଆପ୍ର ଆଡଭର୍ଟାଇଜ କରିବେ? ତ ଯେତେବେଳେ ଏତେ ଏତେ ବଡ ଷ୍ଟାର ମାନେ ବେଟିଂ ଆପ୍ର ଆଡଭର୍ଟାଇଜ କରୁଛନ୍ତି, ପିଲାମାନେ ତାଙ୍କୁ ଦେଖି ମଧ୍ୟ ଧୀରେ ଧୀରେ ସିଆଡକୁ ଗ୍ରାସ କରୁଛନ୍ତି। ଏବଂ ମୁଖ୍ୟ ଭାବରେ କହିବାକୁ ଗଲେ ଏଇ ଯୋଉମାନେ ଆମେ ଏମାନଙ୍କୁ ସେଲିବ୍ରିଟି ବନେଇଛେ, ମାନେ ହିରୋ ବନେଇଛେ, ସେମାନେ ଗୋଟେ ମୃତ୍ୟୁର ଜନତା ତିଆରି କରୁଛନ୍ତି। ଆଜିକାଲି ଯୁବପିଢି ମାନେ ପଢି ସେଥିରେ ନଷ୍ଟ ହଉଛନ୍ତି। ମୁଁ ତ ଖାସ କରିକି ଅନୁରୋଧ ରହିବ, ଯୋଉମାନଙ୍କୁ ଆମେ ଷ୍ଟାର ବନେଇଛେ, ଯୋଉମାନଙ୍କୁ ଆମେ ସେଲିବ୍ରିଟି ବନେଇଛେ, ସେମାନେ ନିହାତି ଏଭଳି ଆଡଭର୍ଟାଇଜ ନିବୃତ୍ତ ରୁହନ୍ତୁ। କହିବାର କାରଣ ବର୍ତ୍ତମାନ ଯେଉଁ ସୁବିଧା ଆମ ଭଲ ପାଇଁ ବା ସମାଜର ମଙ୍ଗଳ କରିବା ପାଇଁ ତିଆରି କରାଯାଇଥିଲା, କିଛି ଲୋକ ଯେମିତି ସବୁ ସୁବିଧାରୁ ଅସୁବିଧା କରିବା ଜାଣନ୍ତି, ସେମିତି ଅସ୍ତ୍ର ଯେମିତି ଭଲ କାମରେ ଲାଗେ ଖରାପ କାମରେ ଲାଗେ, ସେମିତି ଆମର ଇଣ୍ଟରନେଟ ମୋବାଇଲ ମଧ୍ୟ ଗୋଟେ ଅସ୍ତ୍ର ତିଆରି ହେଇଥିଲା ସମାଜର ମଙ୍ଗଳ କରିବା ପାଇଁ। କିନ୍ତୁ କିଛି ଖରାପ ଉଦ୍ଦେଶ୍ୟ ରଖି କିଛି ଲୋକ ସେଟାକୁ ଖରାପ କାମରେ ଲଗାଉଛନ୍ତି ଓ ଧୀରେ ଧୀରେ ପିଲାମାନଙ୍କ ମାନସିକତା, ଖାସ କରିକି ଟିନ୍ ଏଜର ପିଲା ଏବଂ କଲେଜ ପଢୁଆ ପିଲାମାନେ ଏତେ ନିଶାଗ୍ରସ୍ତ ହୋଇସାରିଲେଣି, ମାନେ ଏତେ ଆଡିକ୍ଟେଡ ହେଇଗଲେଣି, ସେମାନଙ୍କୁ ଗେମ୍, ଅନଲାଇନ ଗେମ୍ ଏତେ ପାଗଳ କରିଦେଇଛି, ଯୋଉଥିରେ କି ଲକ୍ଷ ଲକ୍ଷ ଟଙ୍କା ତ ଯାଉଛି, ଜୀବନ ମଧ୍ୟ ଯାଉଛି। ସୁଇସାଇଡ କରିବାକୁ ମଧ୍ୟ ପିଲା ପୋଷଉନାହାନ୍ତି, ଘର ବାଡି ବିକି ଦଉଛନ୍ତି, ଦରକାର ପଡ଼ିଲେ ଖରାପ କାମ କରୁଛନ୍ତି, କ୍ରିମିନାଲ ହଉଛନ୍ତି, ନିଜ ବାପା ମାଙ୍କଠୁ ପଇସା କଳେ ବେଳେ କୌଶଳ ନେଉଛନ୍ତି ଏବଂ ଦରକାର ପଡ଼ିଲେ କିଡନାପିଂ ଭଳିଆ କେସ୍ ମଧ୍ୟ ସାମ୍ନାକୁ ଆସିଛି।